भूतिया रास्ता और सीमा पार करी मऊआर आगे ठीक गोटे गाँ हूँ कोरवा। से गाँर रीतिनीति सबू बहुत ही अजब। प्रतिदिन दुई पहर किछि स्त्री लोक माटी हांडी रे पूरा भर्ती करी भूतिया रास्तार पर गछ पाखरे ताल गछ तले से हांडी को रखी सेतेबेले गोटे स्त्री लोक कहला, एई ने तो भाग पी कि तो निशारे रह। मो स्वामी को छड़े दे रे गुड़ा। मो स्वामी को दया कर निहासा निहासा मो बापा को छाड़ी दे। एई ने तोर भाग। एही प्रकार सबु घरर जड़े महिला दुई पहर अईठा हाथ रे मद आनी ताल गछ तले रखिदे किछि न देखिकी चली जाते। चलो चलो अंधार हवा को आसिलानी। अंधार होला परे से भूतिया रास्ता दे जिबा बहुत संकटपूर्ण हबो। अंधार हेबा पूर्वरु समस्ते निज निज घर को फेरी जाउथिले। अंधार होला परे केही भी से भूतिया रास्ता दे जाउ नथिले। अंधार होला परे जेउ ताल गछ तळे माटी हांडी रे निशा रखा जाइथिला से ताल गछ आपे आपे तलको झुलु से गछरे झुलुथिबा सब माने अद्भुत चित्कार करुथिले। माटी हांडी रे भर्ती थिबा से निशा द्रव्य को से चाटी चाटी कुकुर भली खाउथिले। जेबे एमिति हेउथिला किछि तेबे सबु बड़ लोक गाँ रे गोटिए जगार जमा हे गले। आउ केते दिन ए पर्यंत केते लोक से निहासा भूत नै गलानी। आउ आमे एबे जाय भी जानेनु आम स्वामी बंची जंती ना नाहंती। 2 वर्ष भितरे 30 जन लोक को खोजी होनी। जना नहीं से माने बंची छंती ना मरी जाई छंती। पिशाची तांत्रिक रो कहिबा हिसाब रे सब लोटा भूत रास्ता रे अछि। मंत्र पढुथिबा काकी 19 वर्ष रे थरे बेताल पहाड़ रे जाई की 19 अमावस्या जाए बेताल पे उपवास करूछंती। से फेरीबा जाए बंची की रहिबा को पड़िबो। एही सबु कथा न जाने गोटे व्यक्ति गाँ भीतर को प्रवेश करुछि। भूतिया रास्ता रे भी से चलुछि। 2 वर्ष हो गला मु काम पे जाइछि हेले रास्ता रे किछि भी बदली नहीं। एटा तो भूतर रास्ता और मु एकुठिया अछि। मु पळाए बाबा। एही भली चिंता करू करू से संज जाए घरे पहुंची गला। घरे केही भी नाहंती। से एते दूरରୁ चली चली आसुथिबारु थकी जाइथिला। कबाट को खोला रखी कि माँ कुआडे गले। चाहा हो मु टिके मद पी दिए एमिति रे भी थकी जाइछि। एतिकी कही से मद पीकी शोईगला। नरेशर माँ जी कि मंदिर जाइथिला संध्या बेले घर को फेरिला। आउ निज पुओ को शोईथिबार देखि अरे ये शहर रु केते बेले आसिला। हाउ भलो हेला चाउची ता मन पसंद माछ करिबी। एतिकी कही से देखिला जे पुअर खट तले गोटिए मद बोतल पड़िछि। अरे या माने ये मद पीजे। बाप रे को करिबी मो पुआ को बचाओ रे। एतिकी कही से चित्कार करिके दौड़ुथिला। ग्राम प्रधानଙ୍କ घरକୁ ଯାଇ ସବୁ ଘଟଣା କହିଲା। से 2 वर्ष पर मो घर को आसीची। नियासा विषय के जानिनी मद पी देइची। आउ जदि मु जानी थांती से आसुची मु ताଳ गछ पाखरे रखी देई थांती। एबे आउ हाथ रे समय नाही। निहासा आसी जीव संध्या हे जाइछि। तम पुओ बंचिबनी। अंधार होथिला। गाँर सबु लोक कबाट बंद करी लाइट बंद करदेले। सुनसान गाँव से एकुटिया चलुथिला। छाड़ी दे मो पुओ को पारुछु जदि मते नहीं जा। सेपटे भूतिया रास्ता रे अंधार होला परे ताଳ गछ आपे आपे तळକୁ झुलुथिला।
ସେଥିରୁ ଅଜବ ଶିଳ୍ପ ଝୁଲୁଥିଲା। ସେଇ ଶିଳ୍ପରୁ କିଛି ଅଜବ ଚିତ୍କାର ଶୁଣାଯାଉଥିଲା। ବୋଧେ କିଏ ଗାଁରେ ମଦ ପିଇଛି ଆଉ ମୋତେ ହାଣ୍ଡିରେ ମଦ ସମର୍ପଣ କରିନି, ସେ ମରିବ। ଏତିକି କହି ଭୂତିଆ ରାସ୍ତାରେ ପାଉଁଜିର ଘୁଙ୍ଗୁରର ଝୁଣଝୁଣ ଶବ୍ଦ କରି ଚାଲୁଥିଲା। ଗାଁକୁ ଆସିଲା ପରେ ନରେଶର ଘରକୁ ଯାଇ ନିଶାଗ୍ରସ୍ତ ନରେଶକୁ ଘୋଷାରି ଘୋଷାରି ଚାଲିଗଲା। ଛାଡ଼ିଦେ ମୋ ପୁଅକୁ, ମତେ ମାରିଦେ ରେ। ମୋ ପୁଅ ଏ ଗାଁ ନୀତିକୁ ଜାଣିନି। ମା ପିଶାଚିନୀର ଆକ୍ରମଣରେ ଅଚେତ ହୋଇଗଲା। ନିଶାଗ୍ରସ୍ତ ନରେଶକୁ ଭୂତ ଘୋଷାଡ଼ି ଘୋଷାଡ଼ି ନେଇଗଲା। ଭୂତିଆ ରାସ୍ତାରେ ତାଳ ଗଛରେ ଝୁଲେଇ ଦେଲା। ଆସନ୍ତା ଅମାବାସ୍ୟାରେ ମଦ ସହିତ ମୁଁ ତତେ ଖାଇବି। ତା ପରଦିନ ଗାଁରେ ବହୁତ ହଲଚଲ ହୋଇଥିଲା। ପିଶାଚର ଆକ୍ରମଣରେ ଅଚେତ ହୋଇଥିବା ମା ଆଖି ଖୋଲିଲା। ବୈଦ ଔଷଧ ଦେଲେ। ଚିନ୍ତା କରିବାର ଦରକାର ନାହିଁ, କାଲି ଭିତରେ ସବୁ ଠିକ ହେଇଯିବ। ହେଲେ ଭୂତର ଚିନ୍ତା କେତେ ଦିନ ଯେ ରହିବ, ଏହାର କିଛି ସମାଧାନ ନାହିଁ। କାକି 21 ଅମାବାସ୍ୟା ପିତାଳର ପୂଜା କରି ସିଧା କୋରୁଆ ପାଇଁ ହିଁ ବାହାରିଲା। ଭୂତିଆ ରାସ୍ତାରେ ଏକୁଟିଆ ହିଁ ଚାଲୁଥିଲା। ଅନ୍ଧାର ହେଇଥିଲା ଆଉ ରାସ୍ତାରେ ମଦର ବାସ୍ନା ଆସୁଥିଲା। କିଏ ରେ ତୁ? ମତେ ତୁ ଏଇଠୁ କାଢିବୁ? ର ଦଉଛି ତତେ ର। ଏତିକି କହି ସେ ତନ୍ତ୍ର ବାଢ଼ିରେ ସେ ଭୂତ ଉପରେ ନିଆଁରେ ବର୍ଷା କରେଇଲା। କାକିର ଶକ୍ତି ସାମ୍ନାରେ ନିହାସ ଭୂତ ରହିପାରିଲାନି। ତୁ ମୋର କିଛି କରିପାରିବୁନି ବୁଢ଼ୀ। ରବିବାର ଅମାବାସ୍ୟା ଦିନ ଜଣେ ଜଣେ କରି ସମସ୍ତଙ୍କ ରକ୍ତ ପିଇଯିବି, ଆଉ କୋଉଦିନ ମୁଁ ତୋର ବି ଅନ୍ତ ଦେଖିବି। ଏତିକି କହି ସେ ଉଭାନ ହେଇଗଲା। କାକି ଉଠିକି ତାକୁ ଜଙ୍ଗଲରେ ଖୋଜିବା ପାଇଁ ଚାଲିଗଲା। କିନ୍ତୁ ନିହାସ ତାକୁ କୋଉଠି ବି ଦେଖାଗଲାନି। ଏଥିମଧ୍ୟରେ କାକି କିଛି ବୁଝିପାରିଲେନି। ସେ ଅଜବ ଶିଳ୍ପମାନେ ତାକୁ କ'ଣ କହୁଛନ୍ତି। ଏହା ନିଶ୍ଚୟ କୌଣସି ନୂଆ ଭୂତର କାମ। ବିଚରା ଗାଁ ଲୋକ ଭାରି ଟେନସନରେ ଥିବେ। ଏହା ଚିନ୍ତା କରି ସେ ଶୀଘ୍ର ଶୀଘ୍ର ଗାଁକୁ ଗଲା। ପୁରା ଗାଁରେ ଘୋର ଅନ୍ଧାର ଆଉ ସୁନସାନ। ଗାଁର ମଝିରେ ଠିଆ ହୋଇ ଶେଷରେ କ'ଣ ହେଲା? ମୁଁ ଆସିଗଲି। ଡରନି, ବାହାରକୁ ଆସରେ। କାକିଙ୍କର କଥା ଶୁଣି ଲୋକମାନେ ବାହାରକୁ ଆସିଲେ। ସବୁ କିଛି ବିସ୍ତାର କରି କାକିଙ୍କ ଆଗରେ କହିଲେ। ପ୍ରତ୍ୟେକ ଦିନ ସେମିତି ହିଁ କରାହଉଛି ଯେମିତି ନିଶାଚୀ ତାନ୍ତ୍ରିକ କହିଛି। ଭୂତକୁ ମଦ ନ ଦେଇକି ପିଇଲେ ହିଁ ଲୋକମାନେ ମରି ଯାଉଛନ୍ତି। ନିହାସା ମାରୁନି, ସିଏ ଶିଳ୍ପରେ ବଦଳେଇ ତାଳ ଗଛରେ ଝୁଲଉଛି। ହେଲେ ସେମାନେ କ'ଣ ବଞ୍ଚିଛନ୍ତି କାକି? ନା, ରବିବାର ଅମାବାସ୍ୟାରେ ସେ ଗୋଟିଏ ଗୋଟିଏ କରି ରକ୍ତ ପିଇକି ମାରି ଦଉଛି। ସେଇ ଅଜବ ଗରିବ ଶିଳ୍ପରୁ ଆସୁଥିବା ଶବ୍ଦକୁ ଯଦି ଆମେ ଓଲଟେଇକି ଦେଖିବା, ଅମାବାସ୍ୟା ଆସୁଛି ଆମମାନଙ୍କୁ ବଞ୍ଚାଅ, ଅମାବାସ୍ୟା ଆସୁଛି ଆମମାନଙ୍କୁ ବଞ୍ଚାଅ, ଅମାବାସ୍ୟା ଆସୁଛି ଆମମାନଙ୍କୁ ବଞ୍ଚାଅ, ଅମାବାସ୍ୟା ଆସୁଛି ଆମମାନଙ୍କୁ ବଞ୍ଚାଅ। ଗତ 2 ବର୍ଷ ଭିତରେ ନିହାସା ପିଶାଚ 30 ଜଣ ଲୋକମାନଙ୍କୁ କୋଉଠି ନେଇ ଯାଇଛି। ଆର ବର୍ଷ ଅମାବାସ୍ୟା 2 ଥରେ ଆସିଥିଲା, ଏ ବର୍ଷ ଥରେ, ମାନେ 3 ଜଣ ଲୋକଙ୍କୁ ସେ ମାରିଛି। ହଁ, ଆସନ୍ତା ମାସ ରବିବାର ଗୋଟେ ଅମାବାସ୍ୟା ଅଛି।
ତା ପୂର୍ବରୁ ଆକୁ ମାରିବାକୁ ହେବ। ଏ ନିହାସା ଭୁତୁଣି କିଏ? ମରିୟମ ପାଖ ଗାଁରେ ମଦ ଦୋକାନରେ ମଦ ବିକୁଥିଲା। ତାହାର ଖରାପ ମଦ ପିଇବା ଯାଏଁ ଆମ ଗାଁର 4 ଜଣ ଲୋକ ମରିଗଲେ। ଆମ ଗାଁର ସ୍ତ୍ରୀମାନେ ତା ଦୋକାନରେ ହାମଲା କରିଦେଲେ, ଆଉ ସେ ମଦ ଦୋକାନକୁ ଜାଳିଦେଲେ। ସେ ଆମ ଗାଁଠୁ ପ୍ରତିଶୋଧ ନେବା ପାଇଁ ସେ ଭୂତ ରାସ୍ତାରେ କ୍ଷେତ ପାଖରେ ନିଜ ଉପରେ ମଦ ପକେଇକି ଜାଳିକି ନିଜକୁ ନିହାସ ନାଁର ଗୋଟେ କ୍ଷୁଦ୍ର ଦେବତାକୁ ବଳି ଦେଇକି ମରିଗଲା। ଆଉ ନିହାସ ଭୂତରେ ବଦଳିଗଲା। ସେଦିନଠୁ ଅନ୍ଧାର ହେବା ପରେ ଗାଁର ମଦୁଆମାନେ କୋଉଠି ପଳେଇ ଯାଉଥିଲେ। ଭୂତ ପାଇଁ ତମ ପାଖରେ ଆସିକି ଜାଣିପାରିଲି ଯେ ତମେ ବେତାଲ ପର୍ବତରେ ଯାଇଛ, ଆଉ 2 ବର୍ଷ ଫେରିବାନି। ସେଥିପାଇଁ ଆମେ ନିଶାଚୀ ତାନ୍ତ୍ରିକ ପାଖକୁ ଗଲୁ। ଯାହା ହେଇଛି କହିକି ଆମେ ସାହାଯ୍ୟ ପାଇଁ କହିଲୁ। ମନ୍ତ୍ରବିଦ୍ୟା ଜାଣୁଥିବା ସେ ବୁଢ଼ୀ କାକି ହିଁ ତମମାନଙ୍କୁ ସାହାଯ୍ୟ କରିପାରିବ। ଏ ପିଶାଚ ପ୍ରତିଶୋଧ ଖୋଜୁଛି, ଆକୁ ମାରିବା ଏତେ ସହଜ ନୁହେଁ। ମଦ ପିଇଥିବା ଲୋକ, ସ୍ତ୍ରୀ କିମ୍ବା ମା ଗୋଟେ ମାଟି ହାଣ୍ଡିରେ ଟିକେ ମଦ ପକେଇକି ସେ ତାଳ ଗଛ ତଳେ ସେ ଭୂତ ରାସ୍ତାରେ ଯେମିତି ରଖିକି ଆସୁ, ସେତେ ସମୟ ସେ ଗାଁରେ ପଶିବନି। ପରିବାରର କିଏ ଆକୁ ଭୋଗ ନ ଦେଇକି ଯଦି ମଦ ପିଇଦେଲା, ହେଲେ ସେ ତାକୁ ଆଉ ଛାଡ଼ିବନି। ସାବଧାନ ରହିବ। ସେଦିନଠୁ ପ୍ରତ୍ୟେକ ଦିନ ଆମେମାନେ ମଦକୁ ପ୍ରସାଦ ରୂପରେ ସେଇଠି ରଖିକି ଆସୁ। ଗାଁରେ ସମସ୍ତେ ଆପଣଙ୍କର ଆସିବାର ଅପେକ୍ଷା କରୁଛନ୍ତି। ମତେ ଆସନ୍ତା ରବିବାରର ଅମାବାସ୍ୟା ପୂର୍ବରୁ ତାର କୌଣସି ନା କୌଣସି ବସ୍ତୁ ଦରକାର। ତା ଚୁଟି ହଉ, ନଖ ହଉ ଅଥବା କପଡ଼ା। ରାଗିକି ଆମେମାନେ ଘର ବି ଜାଳି ଦଉଥିଲୁ। ଏବେ ସେଇଠି ଛାଇ ଛାଡ଼ିକି କିଛି ବି ନାହିଁ। ତାକୁ ଯଦି ଆବାହନ କରିବା, ତାକୁ ପୁଣି ଆବାହନ କରି ବନ୍ଦୀ କଲେ କୌଣସି ଜିନିଷ ଦରକାର। ମୁଁ ଆଜି ହିଁ ବେତାଳ ଯଜ୍ଞରେ ବସିବି। ଆସନ୍ତା ମାସ ରବିବାର ପର୍ଯ୍ୟନ୍ତ ତାର କୌଣସି ନା କୌଣସି ଜିନିଷ ମତେ ଦରକାର। ତାର ଅନ୍ତ ହଉଛି ମୋ ହାତରେ। କାକି ବେତାଳ ପୂଜାରେ ବସିଥିଲେ। ନିହାସା ପିଶାଚର କୌଣସି ଜିନିଷ ଆଣୁଥିବାର 1 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ ବୋଲି କହି ଗାଁରେ ସମସ୍ତେ ଜାଣିଥିଲେ। କିନ୍ତୁ ଏହା ଥିଲା ଯେ ଭୂତିଆ ରାସ୍ତାର ଅଳ୍ପ ଦୂରରେ କୋଲାମ ନାମକ ଗାଁରେ ଗୋଟିଏ ମଦ ଦୋକାନରେ ନିଶାଗ୍ରସ୍ତ ଥିଲା ବଳବାନ ଉଦୟ ସିଂ। ଗୋଟିଏ ସମୟ ଥିଲା ଯେତେବେଳେ ଉଦୟ ସିଂ କୁସ୍ତି ପ୍ରତିଯୋଗିତାରେ ସବୁଠାରୁ ଶକ୍ତିଶାଳୀ ବଳବାନ ଥିଲା। କପଡ଼ା ବେପାରରେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହୋଇଗଲା। କରଜ ନ ଭରି ପାରୁଥିବା କାରଣରୁ ସ୍ତ୍ରୀ ବାପଘର ଚାଲିଗଲା। ହେଇଟି ଋଣ ସୁଝିକି ଟଙ୍କା ଆଣ, ତାପରେ ଯାଇ ମତେ ମୁହଁ ଦେଖେଇବ। ପୁଣି ବେପାର ଆରମ୍ଭ ପାଇଁ କେହି ବି କରଜ ଦଉନଥିଲେ। ସ୍ତ୍ରୀ ଛାଡ଼ିକି ଚାଲି ଯାଇଥିବାରୁ ମଦର ନିଶା ଲାଗିଗଲା। ଯେତେବେଳେ ଦେଖ ସେ ମଦ ନିଶାରେ ହିଁ ଟଳୁଥିଲା। ଗୋଟିଏ ଦିନ ଦେଖିଲା ବେଳକୁ ତା ପାଖରେ ଟଙ୍କା ନଥିଲା, ଆଉ ସେ ମଦ ଦୋକାନରେ ବସିଥିଲା। ସେ 2 ଜଣ ଲୋକଙ୍କୁ କଥା ହେବାର ଶୁଣିଲା। ଆମ ଗାଁରେ ଯଦି ତୋତେ ମଦ ପିଇବାର ଅଛି, ହେଲେ ସେ ତାଳ ଗଛ ତଳେ ତୋତେ ମଦକୁ ପ୍ରସାଦ ରୂପରେ ଦେଇକି ଆସିବାକୁ ପଡ଼ିବ, ନହେଲେ ମରିବୁ। ଆରେ ଆଜିକାଲି ଭୂତ ହଉନି ପା, ଏସବୁ ଅନ୍ଧବିଶ୍ୱାସ। କଣ ଅନ୍ଧବିଶ୍ୱାସ? ଯଦି ଏତେ ସାହସ ଅଛି, ସେ ରାସ୍ତାରେ ଯାଇକି ଆମମାନଙ୍କୁ ଟିକେ ଦେଖେଇଲୁ। ଆପଣମାନଙ୍କ ଗାଁ ନା କ'ଣ? କୋରବା, କାହିଁକି? ଆପଣ ଗାଁ ଲୋକମାନେ ସେ ହାଣ୍ଡିକୁ କୋଉଠି ରଖୁଛନ୍ତି? ଭୂତ ରାସ୍ତାରେ ତାଳ ଗଛ ତଳେ। କାହିଁକି? କିଛି ନାହିଁ, ଫ୍ରିର ମଦ ପିଇବାକୁ ମିଳିଲେ ମୁଁ ଆପଣଙ୍କ ଗାଁକୁ ପଳେଇବି। ଆରେ ତମେ କଣ କଲେକ୍ଟର ନା କଣ? ଆରେ ଉଦୟ ସିଂ, ସେଟା ଭୂତର ରାସ୍ତା କୁହା ହୁଏ। ଆରେ ଗଲେ ମରିବ। ଏଇଠି ଆସ, ଫ୍ରିରେ ବିସ୍କି ନିଅ। ନା, ନୋ ୱିସ୍କି ପ୍ଲିଜ୍, କେବଳ ମଦ। ୱିସ୍କି ପିଇଥିବା ଲୋକମାନେ ୱର୍ଷ୍ଟ ଫେଲ ହୁଅନ୍ତି, ବ୍ରାଣ୍ଡି ପିଉଥିବା ଲୋକମାନେ ବ୍ଲାଡି ଫେଲ ହୁଅନ୍ତି, ଆଉ ରାମ ପିଇଲେ ରାଉଡି ହବ। ବିୟର ପିଇଥିବା ଲୋକମାନେ ବ୍ୟାଟ୍ ଫେଲ ହୁଅନ୍ତି, ଆଉ ମଦ ପିଇଥିବା ଲୋକମାନେ ମାଲ ହୁଅନ୍ତି। ସବୁଥିରେ ଭଲ ଲୋକ ହେଲି ମୁଁ। ହଁ, ମୁଁ ସବୁଥିରେ ଭଲ ଲୋକ। ସେଇ ଗୀତକୁ ଗାଇ ଗାଇ ସେ ଭୂତିଆ ରାସ୍ତା ଦେଇକି ଯାଉଥିଲା। ନିଶା କରି ଭୂତିଆ ରାସ୍ତାରେ ସେ ଚାଲିବା ଆରମ୍ଭ କରିଦେଲା। ଏ ରାସ୍ତା ହେଲା ଭୂତମାନଙ୍କର ରାସ୍ତା। ସନ୍ଧ୍ୟା ପରେ ରାସ୍ତାରେ ଯିବ ବର୍ଜିତ, ଆଉ ଯିଏ ଯିବ ସିଏ ମରିବ। ଠିକ୍ ଅଛି,
ମୂର୍ଖ ଲୋକମାନେ ମଦ ଲେଖିଛନ୍ତି। ମାଗଣାରେ ମଦ କୋଉଠି ପିଇ ପାରିବି ସେଇଟା ଲେଖିଲେ ଭଲ ହେଇଥାନ୍ତା ନା। ଏସବୁ କ'ଣ ଲେଖିକି ରଖିଛି? ଏତିକି କହି ସେ ଝୁଲି ଝୁଲି ସେଇ ଜାଗାରୁ ଚାଲି ଯାଉଥିଲା। ତା ପଛରେ କେବଳ 2ଟି ପାଦ ଆସୁଥିଲା। ଆରେ ମୋତେ ମଦର ବାସନା ମିଳୁଛି। ଏତିକି କହି ସେ ତାଳ ଗଛ ପାଖକୁ ଚାଲିଗଲା। ଯେବେ କି ଉଦୟ ଦେଖିଲା ଗଛ ଝୁଲୁଛି, ଆଉ ଗଛରୁ କିଛି ପଥର ଝୁଲି ଅବିକଳ ଚିତ୍କାର କରୁଛନ୍ତି। ଏହି ସବୁ ଜିନିଷ ଦେଖି ତା ମୁଣ୍ଡ ଖରାପ ହେଇଗଲା। ସବୁ ନିଶା ଛାଡ଼ିଗଲା। ଏତିକି ମଧ୍ୟରେ ନିଶାଚା ପିଶାଚ ଆସିଗଲା। ଘୋଷାଡ଼ିକି ଯାଉଥିବା ଉଦୟର ହାତକୁ ମଦର ଗୋଟିଏ ହାଣ୍ଡି ମିଳିଗଲା। ସେ ତାକୁ ପିଇଦେଲା। ପିଇଲା ପରେ ତାର ଶକ୍ତି ଫେରି ଆସିଲା। ତାକୁ ତାଳ ଗଛ ଉପରକୁ ଟାଣିକି ନେଉଥିବା ସମୟରେ ଭୂତର ଚୁଟିକୁ ଧରିଲା। ତାଳ ଗଛକୁ ଚଢ଼ୁଥିବା ଭୂତ ଆଉ ତା ଚୁଟି ବହୁତ ଜୋରେ ଧରିଥିବା ଉଦୟ ସିଂ। ଉଦୟ ସିଂ ତାକୁ ବହୁତ ଶକ୍ତ ଭାବେ ଧରିଥିଲା। ଛାଡ଼ ମୋ ଚୁଟିକୁ ତୁ ଛାଡ଼। ବାପରେ ଛାଡ଼ି ଦେ। ଭୂତ ଯେତେ ଚିତ୍କାର କଲେ ଉଦୟ ସିଂ ଚୁଟି ଛାଡ଼ିଲାନି, ଆଉ ତାର ଶକ୍ତି ବଳରେ ତା ଚୁଟି ଉପୁଡ଼ିଗଲା। ଉଦୟ ସିଂ ଉପରୁ ତଳୁ ଗଳି ପଡ଼ିଲା। ବିନା ଚୁଟି ଥିବା ଭୂତ ତଳକୁ ଓହ୍ଲେଇ, ଆରେ ମୂର୍ଖ, ଯଦି ମୋର ଚୁଟି ନଥିବ ମୋର ଶକ୍ତି କୋଉଠୁ ଆସିବ? ସଫା ସଫା କହିଦେଉଛି ମୋ ଚୁଟି ମତେ ଫେରା, ନହେଲେ ତୁ ମୋରି ହାତରେ ହିଁ ମରିବୁ। ତାର ଚୁଟିରେ ଏତେ କ'ଣ ଅଛି ଯେ ଏତେ ସେ ଡରୁଛି ମୋଠୁ? ମାନେ ଚୁଟିରେ କିଛି ଅଛି? ଏହା ଚିନ୍ତା କରି ବହୁତ ଶକ୍ତି ନିଜ ଭିତରେ ରଖି, ଆରେ ଲଣ୍ଡା ଭୂତ, ତୁ ମୋର କ'ଣ କରିବୁ? ତା ଆଗରେ ହିଁ ମୁଁ ତୋର ଚୁଟିକୁ ନିଆଁରେ ପକେଇଦେବି। ଏମିତି କର ନା ମୋ ଭାଇ, ତତେ ଯାହା ଦରକାର ମୁଁ ଦେବି, ହେଲେ ମୋ ଚୁଟି ମତେ ଫେରେଇ ଦେ। ସେ ହାଣ୍ଡି ଭର୍ତ୍ତି କରି ସୁନା ଦେଲା। ଯଦି ମୁଁ ଏଟାକୁ ଫେରେଇ ଦେବି ହେଲେ ସେ ମୋତେ ମାରି ପକେଇବ। ଠିକ୍ ଅଛି, ମୁଁ ପଳାଏ। ଆଚ୍ଛା, ମୋତେ ଉଠେଇକି ତମେ ଗାଁକୁ ନେଇ ଚାଲ। ମୁଁ ଥକି ଯାଇଛି, ମୁଁ ଆଉ ଚାଲିପାରିବିନି। ଆରେ ଭାଇ, ଏ ଚୁଟି ଯଦି ମୋ ପାଖରେ ନ ରହିବ ମୋ ଭିତରେ କିଛି ଶକ୍ତି ରହିବନି। ଦୟାକରି ମତେ ମୋ ଚୁଟି ଦେଇଦିଅ। କହୁଛି ତ, ମୋତେ ଗାଁକୁ ନେଇ ଚାଲ, ହେଲେ ମୁଁ ତମର ଚୁଟି ଫେରେଇ ଦେବି। ମୁଁ କୌଣସି ଟ୍ୟାକ୍ସି ନୁହେଁ, ତତେ ଡ୍ରପ୍ କରିବି ଆଉ ଆଣିବି। ମୁଁ ଭୂତ। ଉଦୟ ଜିଦିରେ ଥିଲା। ଭୂତ ତାକୁ କାନ୍ଧରେ ଉଠେଇ ଭୂତିଆ ରାସ୍ତା ଦେଇ ଚାଲି ଚାଲି ଯାଉଥିଲା। ଭୂତ ଉପରେ ବସିକି ଆସୁଥିବାରୁ ଗାଁର ସବୁ ଲୋକ ତାକୁ ଆଶ୍ଚର୍ଯ୍ୟଚକିତ ହୋଇ ଅନେଇଥିଲେ। ଗାଁର ସୀମାରେ ପାଦ ଦଉ ଦଉ ଭୂତ ଉଭା ନେଇଗଲା। ଉଦୟ ପୁରା କଥା ଗାଁ ଲୋକଙ୍କ ଆଗରେ କହିଲା, ଆଉ କାକିକୁ ଭୂତର ଚୁଟି ଦେଇଦେଲା। କାକି ସେଇ ଚୁଟିକୁ ବେତାଳ ଯଜ୍ଞକୁଣ୍ଡରେ ପକେଇବା ସଙ୍ଗେ ସଙ୍ଗେ ହିଁ ଭୂତ ପ୍ରତ୍ୟକ୍ଷ ହେଲା। ତାକୁ ଗୋଟିଏ ବଡ଼ ବୋତଲରେ ବନ୍ଦ କଲା ପରେ ତାଳ ଗଛରେ ଝୁଲୁଥିବା ଅଜବ ଶିଳ୍ପ ଜଣେ ଜଣେ କରି ତଳକୁ ପଡ଼ିଗଲେ ଆଉ ସାଧାରଣ ମଣିଷ ରୂପରେ ବଦଳିଗଲେ। ଗାଁର ସବୁ ଲୋକ ଖୁସି ହେଲେ। ବଳବାନ ଉଦୟ ସିଂ
ମଦ ପିଇବା ଏବେ ଛାଡ଼ି ଦେଇଥିଲା। ସୁନା ନେଇ ସେ ସ୍ତ୍ରୀ ପାଖକୁ ଚାଲିଗଲା। ଆଉ ଗ୍ରାମ ପ୍ରଧାନ କହିବା ଅନୁସାରେ ଉଦୟ ସିଂଙ୍କୁ 1,00,000 ଟଙ୍କା ପୁରସ୍କାର ଦିଆଗଲା। ବୁଢ଼ୀ, ମୋ ଚୁଟିକୁ ସେ କୁଣ୍ଡରେ ପକେଇକି ଜଳେଇ ଦେଲୁ। ଏବେ ମୁଁ ଶକ୍ତିହୀନ ଭୂତୁଣୀ, ମୁଁ କାହାର କିଛି କରିପାରିବିନି, ତୁ ମତେ ଛାଡ଼ିଦେ। ତୁ ଯଦି ଶକ୍ତିହୀନ ଭୂତ, ତେବେ ତୁ ବାହାରକୁ ବାହାରିକି କ'ଣ କରିବୁ? ସେଇ ବୋତଲ ଭିତରେ ବସିକି ହର୍ଲିକ୍ସ ପିଇ ଆଉ ଶୋଇପଡ଼। ଅଧିକ ବାର ବୋଲି।